ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ମୂର୍ତ୍ତି କାରିଗର। ମିଳିବ କି ସରକାରୀ ସହାୟତା? ପ୍ରତ୍ୟେକ ମୂର୍ତ୍ତି କାରିଗରଟିଏ ପର୍ବପର୍ବାଣୀ ବା ପୂଜାକୁ ଅନେଇ ବସିଥାଏ, କାହିଁକିନା ମୂର୍ତ୍ତି ଗଢ଼ିବା ଦ୍ୱାରା ତା ପରିବାରର ଗୁଜୁରାଣ ମେଣ୍ଟାଏ। ସେଭଳି ଗଞ୍ଜାମ ଜିଲ୍ଲାର କୋଦଳା, ପୁରୁଷୋତ୍ତମପୁର, ବୁଗୁଡ଼ା, ଆସିକା, ହିଞ୍ଜିଳି ଭଳି ବିଭିନ୍ନ ଅଞ୍ଚଳରେ ବହୁ ପରିବାର ଅନେକ ପ୍ରକାରର ମୂର୍ତ୍ତି ଗଢ଼ି ପରିବାର ପ୍ରତିପୋଷଣ କରୁଛନ୍ତି। ଏପରିକି କୋଦଳା ଅଞ୍ଚଳରେ 5 6ଟି ପରିବାର ମୂର୍ତ୍ତି କରି ବଞ୍ଚୁଥିଲେ, କିନ୍ତୁ 2 ବର୍ଷ ଧରି କୋଭିଡ୍ କଟକଣା ଯୋଗୁଁ କାରିଗରମାନେ ଟଙ୍କାଟିଏ ମଧ୍ୟ ରୋଜଗାର କରିପାରୁନାହାନ୍ତି। ଏହି ବର୍ଷ ରାଜ୍ୟ ସରକାର ପୂଜା ଓ ପର୍ବପର୍ବାଣୀକୁ ନେଇ କୋଭିଡ୍ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି। ରାଜ୍ୟ ସରକାର ଗଣେଶ ପୂଜା, ଦୁର୍ଗା ପୂଜା ଓ ବିଭିନ୍ନ ପୂଜା ପାଇଁ ଅନୁମତି ପ୍ରଦାନ ଦେଇଥିବା ବେଳେ 4 ଫୁଟ ଲମ୍ବର ମୂର୍ତ୍ତି ତିଆରି ହୋଇପାରିବ ଏବଂ ପୂଜା ମଣ୍ଡପରେ 7 ଜଣଙ୍କୁ ହିଁ ଅନୁମତି ମିଳିବ ବୋଲି କୁହାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କ ଦର୍ଶନ ନିମନ୍ତେ ବାରଣ କରାଯାଇଛି। କାରିଗରମାନଙ୍କ କହିବା ମୁତାବକ ଗଣେଶ ପୂଜାରେ ମୂର୍ତ୍ତି ଗଢ଼ିକି ଭଲ ରୋଜଗାର ହୋଇଥାଏ, କିନ୍ତୁ ସରକାରଙ୍କ ଏହି କଟକଣା ଯୋଗୁଁ ସାନ ସାନ ମୂର୍ତ୍ତି ଗଢ଼ିବା ପରିବାର ପୋଷଣ ସମ୍ଭବ ହୋଇପାରୁନାହିଁ, କାହିଁକିନା ପୂର୍ବଥର ଭଳି ମୂର୍ତ୍ତି ଗଢ଼ିବାକୁ ଅନୁମତି ନଥିବାରୁ ହାତ ବାନ୍ଧି ବସିଥିଲୁ। ରାଜ୍ୟ ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ପରିବାର ପ୍ରତିପୋଷଣରେ ଯେଉଁ ଅସୁବିଧା ହେଉଛି ତାହା କିଛି ପରିମାଣରେ ଦୂର ହୁଅନ୍ତା। ଓଡ଼ିଶା ହେଉଛି କଳା ଓ ସଂସ୍କୃତିର କ୍ଷେତ୍ର। ଅନ୍ୟ ରାଜ୍ୟ ଭଳି ସରକାର ଓଡ଼ିଶାର କଳା ଓ ସଂସ୍କୃତି ସହ କାରିଗରୀମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କ ପାଖରେ ସେମାନେ ଅନୁରୋଧ କରିଛନ୍ତି। ଅସୁବିଧା ଚଳିତ ବର୍ଷ ଲକଡାଉନ୍ ଯୋଗରେ, କରୋନା କଟକଣା ଯୋଗରେ ମୂର୍ତ୍ତି କରାଯାଇପାରିଲାନି ଏବଂ ପୂଜା ବି ବନ୍ଦ ଥିଲା, ତ ଆମେ ବହୁତ ଅସୁବିଧା ଅଘଟଣରେ ଗତି କରି ଆସିଛୁ। ଯାହା ହଉ, ଭାରତ ସରକାର ଆମର ଏ ବର୍ଷ ପୂଜାକୁ ଅନୁମତି ଦେଇଛନ୍ତି, ଆଉ ଛୋଟ ଛୋଟ ମୂର୍ତ୍ତି ହେଲେ ବି କିଛି କିଛି ମୂର୍ତ୍ତି କରିକିରି ଆମେ ବହୁତ ଖୁସି ଅଛୁ। ଆମେ କେବଳ ମୂର୍ତ୍ତିରେ ହିଁ ଆମେ ପରିବାର ପେଟ ପୋଷଣ କରୁଛୁ, ଆଉ ବହୁତ ଅସୁବିଧା ଅଘଟଣ ଭିତରେ ପେଟ ପୋଷଣ କରି ଆସିଛୁ। ମୂର୍ତ୍ତି ବନ୍ଦ ହେଇଗଲେ ଆମର ବହୁତ ଅସୁବିଧା ହେଇଯାଉଛି, ବର୍ଷ ସାରା ଚଳିବାଟା ବି ବହୁତ କଷ୍ଟ ହେଉଛି। ସରକାରଙ୍କ ତରଫରୁ ତ କିଛି ଆଜି ପର୍ଯ୍ୟନ୍ତ ଆମକୁ ସହଯୋଗ ମିଳିନାହିଁ। ଯଦି ଆଗକୁ ମିଳନ୍ତା ତ ବହୁତ ଆମେ ଉପକୃତ ହୁଅନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଯଦି କିଛି ସହଯୋଗ ମିଳନ୍ତା, କିଛି ଯୋଜନା ମାଧ୍ୟମରେ ହେଉ ବା କିଛି ଇଏରେ ହଉ ମିଳନ୍ତା ହେଲେ ବହୁତ ଆମେ ସହଯୋଗ